ସାବଧାନ। ବେଗ ବଢିଲେ କଟିବ ଚାଲାଣ। ମୋବାଇଲ କୁ ଯିବ 7000 ଫାଇନ ରସିଦ। ଦ୍ରୁତ ଗାଡି ଚାଳନା ରାସ୍ତା ଉପରେ ଘଟୁଥିବା ଦୁର୍ଘଟଣାର ମୁଖ୍ୟ କାରଣ ପାଲଟିଥିବା ବେଳେ ଏହାକୁ ପ୍ରତିହତ କରିବା ପାଇଁ ନୂଆ ବ୍ୟବସ୍ଥା ଆପଣାଇଛି କମିଶନରେଟ ପୁଲିସ। ରାଜଧାନୀ ଭୁବନେଶ୍ୱର 13ଟି ସ୍ଥାନରେ ଲାଗିଲା ANPR ବା TVDS CCTV କ୍ୟାମେରା। କୌଣସି ଗାଡି ଯଦି ଘଣ୍ଟା ପ୍ରତି 50 କିଲୋମିଟରରୁ ଅଧିକ ବେଗରେ ଯାଏ ଏହି ନୂତନ ଟେକ୍ନୋଲୋଜି ଦ୍ୱାରା ଧରା ପଡ଼ିବ। କ୍ୟାମେରା ଦ୍ୱାରା ଗାଡ଼ିର ନମ୍ବର ଟ୍ରାକ୍ କରି ଗାଡ଼ି ମାଲିକଙ୍କ ପାଖକୁ 7000 ଟଙ୍କାର ଫାଇନ୍ ଯିବ। ଗାଡ଼ି ଚାଳକଙ୍କ ପାଖରେ ଲାଇସେନ୍ସ ଥିଲେ 2000 ଟଙ୍କାକୁ ଫାଇନ୍ କମାଯିବା ସହ 3 ମାସ ପାଇଁ ଲାଇସେନ୍ସ ବାତିଲ ହେବ। ଏଭଳି ଭୁଲ 3 ଥର କଲେ 4ର୍ଥ ଥର ବେଳକୁ ସବୁଦିନ ପାଇଁ ଲାଇସେନ୍ସ ବାତିଲ ହୋଇଯିବ। ଭୁବନେଶ୍ୱର ପଟିଆ ପାୱାର ହାଉସ, କଳିଙ୍ଗ ଷ୍ଟାଡିୟମ, କ୍ୟାପିଟାଲ ହସ୍ପିଟାଲ ଛକ, ଗିଟ୍ ଛକ, ଶାସ୍ତ୍ରୀ ନଗର ଛକ ଭଳି ସମ୍ବେଦନଶୀଳ ଜାଗାରେ ପ୍ରଥମ ପର୍ଯ୍ୟାୟରେ କ୍ୟାମେରା ଲାଗିଛି। ରାମ ମନ୍ଦିର ଛକ ପରି କିଛି ସ୍ଥାନରେ ସ୍ପିକର ବ୍ୟବସ୍ଥା ମଧ୍ୟ କରାଯାଇଛି। ଲେଫ୍ଟ ଲେନ୍ରେ ଗାଡ଼ି ନ ଛିଡ଼ା କରିବା ପାଇଁ ସବୁ ଚାଳକଙ୍କୁ ସତର୍କ କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜିତେନ୍ଦ୍ରଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।